ବିଲକୁଲ ଦଳିତ ସୁରକ୍ଷିତ ନୁହେଁ, ଆଦିବାସୀ ସୁରକ୍ଷିତ ନୁହେଁ। ଆପଣ ପେସା ଆକ୍ଟ କଥା କୁହନ୍ତୁ, ଆପଣ ଆଦିବାସୀ ସୁରକ୍ଷାରେ ଜଳ, ଜମି, ଜଙ୍ଗଲ ର ସୁରକ୍ଷାର କଥା କୁହନ୍ତୁ। ଆଜି ଯୋଉଭଳି ଅବସ୍ଥା ଆପଣ ଦେଖୁଛନ୍ତି କେନ୍ଦ୍ରାପଡ଼ାରେ, ସେଇଭଳି ଅବସ୍ଥା ଦେଖିବେ ଢେଙ୍କାନାଳରେ। ଢେଙ୍କାନାଳରେ ଦଳିତ ଅତ୍ୟାଚାର ବହୁତ ଗୁଣରେ ବଢି ଯାଇଛି। ତେଣୁ ଦଳିତ ମାନେ ସମ୍ପୂର୍ଣ୍ଣ ଭାବରେ ଏ ରାଜ୍ୟରେ ସୁରକ୍ଷିତ ନୁହନ୍ତି, ଏ ରାଜ୍ୟର ସୁରକ୍ଷିତ ନୁହନ୍ତି। ଯୋଉ କଥା ମଲ୍ଲିକାର୍ଜୁନ ଖାଡଗେଜୀ ଗତକାଲି ପାର୍ଲାମେଣ୍ଟରେ ଏ କଥା କହିଛନ୍ତି ଏବଂ ଯୋଉଭଳି ଭାବରେ ସେମ୍ ସେମ୍ କହିକି ସମସ୍ତ ଦଳ ମତ ନିର୍ବିଶେଷରେ ସାଂସଦ ମାନେ କହୁଥିଲେ, ସେଥିରୁ ଆପଣ ସ୍ପଷ୍ଟ ଜାଣିବେ ଏ ଦେଶ ଦଳିତ ମାନଙ୍କ ପଛରେ ପଛରେ ଛିଡା ହବ। ଆମେ ସମସ୍ତେ ଛିଡା ହବୁ। ଏଭଳି ଅଛୁଆଁ ବ୍ୟବସ୍ଥା ଶତାବ୍ଦୀ ହବାକୁ ଯାଉଛି। 75 ବର୍ଷର ସ୍ୱାଧୀନତା ପରେ ମଧ୍ୟ ସମ୍ବିଧାନ ର ସୁରକ୍ଷିତ ହେଇ ସମ୍ବିଧାନକୁ ସୁରକ୍ଷା ଦେବା ବଦଳରେ ତାକୁ ଯୋଉଭଳି ଭାବରେ ନଷ୍ଟ କରି ଆଜି ଯୋଉ ଭଳି